ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫର୍ you. ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଦ୍ୱାରା କି ମୁଁ ଯେଉଁ ଇନଫର୍ମେସନ୍ ସବୁ ନେଇକି ଆସୁଛି ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓ। Bounce. ଦର୍ଶକ ବନ୍ଧୁ, ଆଜିର ଟପିକ୍ ମୁଁ ନେଇଛି ସୋସିଆଲ ମିଡ଼ିଆକୁ ପଦେ, ମାନେ ଯେଉଁମାନେ ବି ବର୍ତ୍ତମାନ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ତାହା କେତେ ଦୂର ନିଜ ପାଇଁ ଠିକ୍ ଆଉ କେତେ ଦୂର ଭୁଲ, ସେଇ ବାବଦକୁ ପଦେ କଥା ହେବା। ସମୟ ଥିଲା ଦର୍ଶକ ବନ୍ଧୁ, ଯଦି ଆମେ 10ରୁ 15 ବର୍ଷ ତଳକୁ ଯିବା, ନିଜର ପରିଜନମାନଙ୍କ ସାଙ୍ଗେ କଥା ହେବା ଗୋଟିଏ ସ୍ୱପ୍ନ ଥିଲା। ମାନେ ମାଧ୍ୟମ କେବଳ ଚିଠି। କିଛି ପଦେ ଚିଠି ପଢ଼ି ନିଜକୁ ଆମେ ବହୁତ ଗର୍ବ ଅନୁଭବ ବା ଖୁସି ଅନୁଭବ କରୁଥିଲେ। କିନ୍ତୁ ସମୟ ଆସିଛି ଏମିତି, ସମସ୍ତେ ପାଖରେ ଅଛନ୍ତି, କିନ୍ତୁ ଗୋଟିଏ ସୋସିଆଲ ମିଡ଼ିଆ ଲାଗି ସମସ୍ତଙ୍କୁ ଆମେ ପର କରିଦେଉଛେ ବା ଦୁନିଆଠୁ ଅଲଗା ହେଇଯାଉଛେ। କାହିଁକି? ତ ଏହା ପାଇଁ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ସୋସିଆଲ ମିଡ଼ିଆ ୟୁଜ୍ କରିବା କୌଣସି ପ୍ରକାର ଭୁଲ ନୁହଁ। ଫେସବୁକ୍ ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ଟ୍ୱିଟର, ବିଭିନ୍ନ ପ୍ରକାର ଜିନିଷ ଅଛି ଯେଉଁଦ୍ୱାରା କି ଆପଣମାନେ ଅନଲାଇନ୍ ୟୁଜ୍ କରୁଛନ୍ତି। କିନ୍ତୁ ଏହା କେତେ ଦୂର ଠିକ୍? ଆପଣମାନେ କ'ଣ ଏହାଦ୍ୱାରା ବେନିଫିଟ୍ ପାଉଛନ୍ତି? ପାଉଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଏହା ବାଦେ ଆପଣମାନେ ବହୁତ କିଛି କ୍ଷତି ମଧ୍ୟ କରୁଛନ୍ତି, ଯାହାକୁ କି ଆପଣମାନେ ଅନୁଧ୍ୟାନ ହିଁ କରୁନାହାନ୍ତି। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କେବଳ ଏତିକି, ଯେତିକି ମାତ୍ରାରେ ଆପଣମାନଙ୍କୁ ଦରକାର ପଡ଼େ, ଯଦି ଫେସବୁକ୍ ୟୁଜ୍ କରୁଛନ୍ତି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦିନଠୁ ଜିଓ ଆସିଲାଣି, ମାନେ କହିବାକୁ ଗଲେ ସମସ୍ତେ ପୁରା ଅଙ୍ଗେ ଅଙ୍ଗୀ ଭାବରେ 15 ବର୍ଷରୁ ଆରମ୍ଭ କରିକି 50 ବର୍ଷ ପର୍ଯ୍ୟନ୍ତ ସମସ୍ତ ବୟସ୍କ ଲୋକ ପୁରା ସୋସିଆଲ ମିଡ଼ିଆରେ ଅନ୍ତର୍ଭୁକ୍ତ ବା ଅନଲାଇନ୍ରେ ଅଛନ୍ତି। ତ ଏଇଟା କେତେ ଦୂର ନିଜ ପାଇଁ ଠିକ୍? ମାନୁଛେ ଆମେ କିଛି ନୂଆ ଜିନିଷ ପାଇଛେ, ଯେଉଁଦ୍ୱାରା କି ଆମେ ନୂଆ ଜିନିଷର ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ଆପଣମାନେ ଜାଣି ରଖିବା ଦରକାର, ଯେତିକି ମାତ୍ରାରେ ଆପଣମାନଙ୍କୁ ଦରକାର ସେତିକି ମାତ୍ରାରେ ୟୁଜ୍ କରିବା ହିଁ ଦରକାର। ନଚେତ୍ ଯେଉଁ କୁହାଯାଏ, ଅଧିକରୁ ଅଧିକ ହେଲେ ମଧ୍ୟ କ୍ଷତି। ଯେମିତି ଦେଖନ୍ତୁ, ଏବେ ଗୋଟିଏ ଓଡ଼ିଶାରେ ଚହଳ ପକାଇଛି ଆଞ୍ଜେଲ ପ୍ରିୟା ଗୀତ, ଆପଣମାନେ ଶୁଣୁଥିବେ। କିନ୍ତୁ ସେଇ ଗୀତ କୌଣସି ପ୍ରକାର ଭୁଲ ନୁହଁ, ସେ ଗୀତକୁ ମୁଁ ସପୋର୍ଟ କରେ, କାରଣ ସେଇ ଗୀତରେ ଯେଉଁ ସବୁ ଜିନିଷ କୁହାହେଇଛି ସେଇ ସବୁ ଜିନିଷ ପୁରାପୁରି ଠିକ୍ ମାତ୍ରାରେ ଚାଲିଛି। କାରଣ ଆମେ ଯେହେତୁ ସୋସିଆଲ ମିଡ଼ିଆରେ ଅଛେ ବା ଫେସବୁକ୍ ୟୁଜ୍ କରୁଛେ, ज़्यादातर ପୁଅ ପିଲାମାନେ ଝିଅ ଆକାଉଣ୍ଟକୁ ଫଲୋ କରନ୍ତି। କିନ୍ତୁ ଆପଣମାନେ ଏହା ବି ଜାଣିଥିବେ ନିଶ୍ଚିତ ଭାବରେ କି ନୂଆ ନୂଆ କରି ଯେଉଁମାନେ, ଦେଖନ୍ତୁ, ବର୍ତ୍ତମାନ ଫେସବୁକ୍ ପ୍ରଥମେ ଥିଲା କେବଳ ସହର ଅଞ୍ଚଳରେ ପିଲାମାନେ ୟୁଜ୍ କରୁଥିଲେ ବା ଟାଉନ୍ ଏରିଆରେ, କିନ୍ତୁ ତାହା ଏବେ ପଲ୍ଲୀ ଗାଁ ପିଲାମାନେ ମଧ୍ୟ ୟୁଜ୍ କରୁଛନ୍ତି ବା ଗାଁ ଗହଳିରେ। ଏହା ଠିକ୍ କଥା ଯେ ଟେକ୍ନୋଲୋଜି ଆସି ପହଞ୍ଚିଛି ଗାଁମାନଙ୍କରେ ମଧ୍ୟ, କିନ୍ତୁ ଯେହେତୁ ସେମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କମ୍ ଥାଏ ବା ସେମାନେ ସୋସାଇଟି ବାବଦକୁ ଅଧିକ ଜାଣିନଥାନ୍ତି, ସେ ବାବଦରେ ସେମାନେ ଫସିଯାଆନ୍ତି ବା ଗୋଟିଏ ଫେକ୍ ଆକାଉଣ୍ଟରେ କଥାବାର୍ତ୍ତା ହୁଅନ୍ତି, ନିଜକୁ ଗୋଟିଏ ନୂଆ ଦୁନିଆରେ ହଜେଇ ଦିଅନ୍ତି। ଆପଣ କ'ଣ ଭାବୁଛନ୍ତି, ଏହା ଠିକ୍ ଜଣଙ୍କର ମାନସିକ ଅବସ୍ଥା ସହ ଖେଳିବା? ତ ଆପଣମାନଙ୍କୁ ମୁଁ ଅନୁରୋଧ କରେ, ଯଦି ଏହିପରି ଭାବରେ ଆପଣମାନେ ମଧ୍ୟ କରୁଛନ୍ତି, ତ ଜଣକୁ ଧୋକା ଦେବା କ'ଣ ଠିକ୍? ତ ଏଇ କଥାକୁ ହିଁ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। କାରଣ ଦେଖନ୍ତୁ, ବହୁ ଜଣ ପିଲା ଅଛନ୍ତି ଯେଉଁମାନେ କି ଜାଣିଥାନ୍ତି ସେମାନେ କ'ଣ କରୁଛନ୍ତି, କେବଳ ନିଜ ମଜା ପାଇଁ ବୋଲି ଜଣଙ୍କ ସାଙ୍ଗରେ ଥଟ୍ଟା କରନ୍ତି। କିନ୍ତୁ ତା'ର ମାନସିକ ଅବସ୍ଥା କେଉଁ ଭାବରେ ଭାଙ୍ଗୁଛି, ତାକୁ ଆମେ କେଉଁ କଷ୍ଟ ଦେଉଛେ, ଯଦି କହିବା ତ ଇନଡାଇରେକ୍ଟଲି ତାକୁ ଆମେ ଟର୍ଚର୍ କରୁଛେ, ମେଣ୍ଟାଲ ଟର୍ଚର୍ କରୁଛେ, ଯାହାକି ଗୋଟିଏ ଅପରାଧ। ତ ଆପଣମାନଙ୍କୁ କେବଳ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଜାଣିଛନ୍ତି କିଛି ଭ୍ୟାଲୁଏବଲ୍ ଇନଫର୍ମେସନ୍ ଦିଅନ୍ତୁ, ଯାହାକି ସମସ୍ତଙ୍କୁ କାମରେ ଆସିବ। କିନ୍ତୁ ଏହିପରି ଭାବରେ ଯଦି ବ୍ୟବହାର କରିବେ, ତେବେ ନିଶ୍ଚିତ ଭାବରେ ଜଣକୁ କଷ୍ଟ ନିହାତି ଭାବରେ ଦେବ। ତ ଆପଣମାନଙ୍କୁ କେବଳ ଏତିକି ମୋର କହିବାକୁ ମୁଁ ଆଜି ଆପଣମାନଙ୍କୁ ଚାହେଁ, ଯଦି ଆପଣମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ କ'ଣ ଯେକୌଣସି ବା ୟୁଜ୍ କରୁଛନ୍ତି, ତ ଚେଷ୍ଟା କରନ୍ତୁ କିଛି ଭଲ ଇନଫର୍ମେସନ୍ ଦେବେ, ଯାହାକି ଜଣେ ଜାଣିନଥିବ ସେ ଜାଣିବ। ଯଦି ଆପଣମାନେ ଯେଉଁ ଭଳିଆ ଭିଡ଼ିଓ ବି ଛାଡ଼ୁଛନ୍ତି ନିଜ ସାଙ୍ଗମାନଙ୍କୁ, ସାଙ୍ଗମାନଙ୍କ କ୍ଷେତ୍ରରେ ଠିକ୍ ଅଛି, କିନ୍ତୁ ଆପଣମାନେ ଦେଖୁଥିବେ କିଛି ଭିଡ଼ିଓ ଏମିତି ବି ଅଛି ଭାଇରାଲ୍ ହୁଏ, ଯେଉଁଥିରେ କି କୌଣସି ପ୍ରକାରର ଇନଫର୍ମେସନ୍ ହିଁ ନଥାଏ, କେବଳ ଗୋଟେ ଜଣଙ୍କର ମଜାକ ଉଡ଼ା ଯାଇଥାଏ, ସେଇ ଭିଡ଼ିଓକୁ ଭାଇରାଲ୍ ହେଇଯାଏ। ଭାଇରାଲ୍ ହେବା କୌଣସି କିଛି ଖରାପ ନୁହଁ, କିନ୍ତୁ କେତେ ଦୂର ସେଇ ଲୋକକୁ ମାନସିକ ଅବସ୍ଥା ତାକୁ ଖରାପ କରୁଛି, ଏହାକୁ ଆମକୁ ଟିକେ ଭାବିବାକୁ ପଡ଼ିବ। ତ ଆଜି ପାଇଁ କେବଳ ଏତିକି ଦର୍ଶକ ବନ୍ଧୁ, କେବଳ ଯେହେତୁ ଗୋଟେ ଭାଇ ମୋର ପଚାରିଥିଲେ, ଭାଇ ଏ ବିଷୟରେ କିଛି କୁହ, ତ ଚେଷ୍ଟା କରିଛି ମୁଁ କିଛି ଜିନିଷ ଆପଣମାନଙ୍କୁ କହିବା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍ ଗୋଟିଏ କରିଦେବେ, ଯଦ୍ୱାରା କି ମୁଁ ଜାଣିବି ମୋ କଥା ଆପଣମାନଙ୍କୁ କିଛି ନା କିଛି ମାତ୍ରାରେ ପହଞ୍ଚି ପାରିଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।